ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଜିନିଷଟା ବୁଝନ୍ତୁ, ତାପରେ ରିପ୍ଲାଏ ଦେବେ କି ଆଉ କ'ଣ ଅପଡେଟ୍ ହେଇପାରିବ ସେଇଟା ଜଣେଇବେ। ଠିକ୍ ଅଛି। ତ କ'ଣ ହେଉଛି, ଗୋଟେ ଅଛି ଇନକମ୍ ସାର୍ଟିଫିକେଟ୍, ସମସ୍ତେ ଜାଣିଛନ୍ତି। ମୁଁ ପାଖାପାଖି 500ଟା ଆପ୍ଲାଏ କରିସାରିଲିଣି 3 ବର୍ଷ ଭିତରେ। ତ ଯେଉଁମାନେ ଇନକମ୍ ଅଛି ସେମାନଙ୍କର ବି କରୁଛି, ଯେଉଁମାନେ ଇନକମ୍ ନାହିଁ ସେମାନଙ୍କର ବି କରାହେଉଛି। ବୁଝନ୍ତୁ ଫାଷ୍ଟ। ତ ଯୋଉ ଗଭର୍ଣ୍ଣମେଣ୍ଟର ନିୟମ କ'ଣ, 60,000 ଇନକମ୍ ହେଇଥିବ ଆନୁଆଲି, ସେମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ ହବ, ଯେଉଁମାନେ ଇନକମ୍ କରୁଥିବେ। ଯେଉଁମାନେ ଇନକମ୍ କରୁନାହାନ୍ତି, ତାଙ୍କ ପାଇଁ କେମିତି ଆମେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା? କ'ଣ ଦେଖି ଆପ୍ଲାଏ କରାଯିବ? ଯେମିତିକି ଆମ ଘରର ମହିଳାମାନେ ଅଛନ୍ତି, ସିନିୟର ସିଟିଜେନ୍ ହଉ, ଯେଉଁମାନଙ୍କର ଜବ୍ ସରିଯାଇଛି, 60 ଏଜ୍ ଏବଭ୍ ହେଇଯାଇଛି, ତ କୌଣସି ନା କୌଣସି କ୍ଷେତ୍ରରେ ଇନକମ୍ ସାର୍ଟିଫିକେଟ୍ ମଗା ଯାଉଛି, ଦରକାର ପଡୁଛି। ଆପଣମାନେ ଆପ୍ଲାଏ କରୁଛନ୍ତି ତ କେମିତି ଆପ୍ଲାଏ କରୁଛନ୍ତି? କ'ଣ ଦେଇକି ଆପ୍ଲାଏ କରୁଛନ୍ତି? ଯଦି ଜଣଙ୍କର ସର୍ଭିସ ନାହିଁ, ଜବ୍ ନାହିଁ, ସେ କୌଣସି କାମ କରୁନାହାନ୍ତି, ସେ ଟାଉନ ଏରିଆରେ ହଉ କି ଗ୍ରାମାଞ୍ଚଳରେ ହଉ କି ଯୋଉଠି ବି ହଉ, ତ ଇନକମ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଉଛି? ମୁଁ ତ 500ଟା ଆପ୍ଲାଏ କରିସାରିଲିଣି। ମାନେ କ'ଣ ଗଭର୍ଣ୍ଣମେଣ୍ଟ କହୁଛି କି ବାର୍ଷିକ 60,000 ଟଙ୍କା ହେଇଥିବା ଦରକାର। କ'ଣ ସମସ୍ତଙ୍କ 60,000? ଯିଏ ମାସକୁ, ଯିଏ ବର୍ଷକୁ 5 ଲକ୍ଷ କମାଉଛି, ତାଙ୍କର ବି ଆମେ 60,000 କରିଦଉଛୁ। ଯିଏ ଜମା ବି ଇନକମ୍ କରୁନି, ତାର ବି ଆମେ 60,000 କରିଦଉଛୁ। ଏଟା ଗଭର୍ଣ୍ଣମେଣ୍ଟ ଜାଣିପାରୁଛି ନା ନାହିଁ, ନା ଜାଣିପାରୁନି? ଅନ୍ଧ, ଖାଲି ଲୋକଙ୍କୁ ବୋକା ବନେଇବା କଥା। ଏଟା ଅଛି ତ ଚାଲିଛି, ଚାଲିଛି, ସିଷ୍ଟମ ତ ଚାଲିଛି। ଆଉ ମାନେ ଅପଡେଟ୍ କିଛି ନାହିଁ। ସେ ଗଭର୍ଣ୍ଣମେଣ୍ଟର ଯୋଉମାନେ ବଇଛନ୍ତି, ମୁଁ କହୁଛି, ଡାଇରେକ୍ଟ କହୁଛି, ଯୋଉମାନେ ବସିଛନ୍ତି, କାମ କରୁଛନ୍ତି ଏ ସଂସ୍ଥାରେ, ସେ ଡିପାର୍ଟମେଣ୍ଟରେ ଯୋଉମାନେ ବି କାମ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି ନା ନାହିଁ ସେମାନେ କ'ଣ କାମ କରୁଛନ୍ତି? କିଛି ବି ଅପଡେଟ୍ ନାହିଁ। ମାନେ ଯିଏ 5 ଲକ୍ଷ କମେଇଲା, ସିଏ ବି 60,000 ଟଙ୍କା ଦଉଛି, ଇନକମ୍ କରୁଛି, ସାର୍ଟିଫିକେଟ୍ ବାହାରୁଛି। ଯିଏ ଜମା ବି ଇନକମ୍ କରୁନି, ତାର ବି ସାର୍ଟିଫିକେଟ୍ ବାହାରୁଛି। ଓ ଛାଡ଼, ସବୁ ଛାଡ଼ି ଦିଅ। ଯୋଉମାନେ ଇନକମ୍ କରୁଛନ୍ତି ଠିକ୍ ଅଛି, ଯୋଉମାନେ ଇନକମ୍ କରୁନାହାନ୍ତି, ତାଙ୍କର ସାର୍ଟିଫିକେଟଟା କ'ଣ ପାଇଁ ଦରକାର? ଆମେ ତ ସେଥିରେ ଡେଟ୍ ଅଫ୍ ବାର୍ଥ ଦଉଛୁ ନା, ଇନପୁଟ୍ କରୁଛୁ। ଏଥିରେ ଦେଖା ଜଳ ଜଳ କରି ଦେଖାଯାଉଛି ଯେ ଏଥିରେ ଏ ଲୋକର ବୟସ 60,000 ଉପରେ, ଏହାର ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ତ ସେଇଟା ଗୋଟେ ନୋଟିଫିକେସନ ଜାରି ହଉ, ସର୍କୁଲାର ଗୋଟେ ଆସୁ କି ଯୋଉମାନେ ସିନିୟର ସିଟିଜେନ୍, ଯୋଉମାନଙ୍କର 60 ଏଜ୍ ଏବଭ୍, କି କୌଣସି ମହିଳାମାନେ ଅଛନ୍ତି, ଯୋଉମାନେ ଜବ୍ କରୁନାହାନ୍ତି କି ସର୍ଭିସରେ ନାହାନ୍ତି କି କୌଣସି ବିଜନେସ୍ କରୁନାହାନ୍ତି କି ତାଙ୍କର କିଛି ଆୟ ନାହିଁ, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। କଣ କହିବ? ମାନେ ଏତେ ବି ଲୋକ ବୋକା ଅଛନ୍ତି କି ସରକାର ବୋକା କି ଆମେ ବୋକା, ମାନେ କନଫ୍ୟୁଜ ପୁରା। ଛାଡ଼, ସେ ଯାହା ବି ହଉ, ଆମେ ତ ଦି ପଇସା ଇନକମ୍ କରୁଛୁ। ଆଉ ସେଇ ମାନରେ ଆମେ ବି ଦି ପଇସା ଇନକମ୍ କରୁଛୁ, କିଛି ଅସୁବିଧା ନାହିଁ। ସେ ବି ତାଙ୍କ ବାଟରେ ଠିକ ଅଛନ୍ତି, ଆମେ ଆମ ବାଟରେ ଠିକ ଅଛୁ, ଏମିତି ଦେଖିବାକୁ ଗଲେ। ନହେଲେ ସିଷ୍ଟମ ପୁରା ଫାଲତୁ। ଲୋକଙ୍କୁ ଲୋକ ବି ବୋକା ବନୁଛନ୍ତି। ସରକାର କେତେ ବୋକା, କେତେ ଚାଲାକ, ସେଟା ସରକାର ଜାଣିଛି, ଆମେ କାହିଁ କହିବା? କିନ୍ତୁ ଆମେ ବୋକା। ହଉ, ଠିକ ଅଛି। ଏଇ ତ ଗଲା ଗଲା ଇନକମ୍ ସାର୍ଟିଫିକେଟ ଉପରେ। ଆଉ ବି ଏମିତି କ'ଣ ଅପଡେଟ୍ ଅଛି, ସେଇଟା ମୁଁ ଆପଣଙ୍କୁ କହିବି। ଖାଲି